ଯେ ରତ୍ନ ଭଣ୍ଡାରର ଚାବି ମିଳୁନାହିଁ, ସେଇଟା କେବଳ ଆଜିର ସମସ୍ୟା ତ ନୁହେଁ, ଅନେକ ଦିନରୁ ସେ ସମସ୍ୟା ଲାଗିକି ରହିଛି। ସରକାର ଯଦି ତା'ର ଏପର୍ଯ୍ୟନ୍ତ ତା'ର ସମାଧାନର ବାଟ ବାହାର କରିନାହାନ୍ତି, ତାହେଲେ ଆମେ କେମିତି କହିବା ଯେ ସରକାର ଶ୍ରୀମନ୍ଦିର ପ୍ରତି ତାଙ୍କର ଯାହା କର୍ତ୍ତବ୍ୟ ତାକୁ ଠିକ୍ ଭାବରେ ତୁଲାଉଛନ୍ତି। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଆନ୍ତରିକତାର ସହ ତାଙ୍କ କାମ କରୁନାହାନ୍ତି। ଯେଉଁ କମିଟି ରିପୋର୍ଟ, ସେଇଟା ସରକାରଙ୍କ ତରଫରୁ ସାର୍ବଜନୀନ କରିବା ହେଲା ତାଙ୍କର ଦାୟିତ୍ୱ। 5T ର ପ୍ରଥମ ପ୍ରିନ୍ସିପଲ୍ ହେଲା ଟ୍ରାନ୍ସପାରେନ୍ସି। ତେଣୁ ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି, ତାହେଲେ ଏଇ କମିଟି ରିପୋର୍ଟ ସାର୍ବଜନୀନ କରିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ସେ ଚାବି ଅଛି କି ନାହିଁ, ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ, ଏଇଟା ଜନସାଧାରଣଙ୍କୁ ଜାଣିବାର ଅଧିକାର ରହିଛି। ହାଇକୋର୍ଟ ପର୍ଯ୍ୟନ୍ତ ସେ କଥା ଗଲା ଏବଂ ହାଇକୋର୍ଟ ସେ ନିର୍ଦ୍ଦେଶ ଦେଲେ, ମୁଁ ତ କହିବି ଏଇଟା ଗୋଟେ ଲଜ୍ଜାକର ଘଟଣା। ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ କଲେ, ଯେ ଜଣେ ଫୁଲ୍ ଟାଇମ୍ ଆଡ଼ମିନିଷ୍ଟ୍ରେଟର୍, ଚିଫ୍ ଆଡ଼ମିନିଷ୍ଟ୍ରେଟର୍ ସରକାର ଦେବା ପାଇଁ ନିର୍ଦ୍ଦେଶ ରହିଛି, ଆକ୍ଟରେ ମଧ୍ୟ ତା'ର ପ୍ରୋଭିଜନ୍ ରହିଛି, ସରକାର କାହିଁକି ଦେଇପାରୁନାହାନ୍ତି? ଏଭଳି ନୁହେଁ ଯେ ସରକାରଙ୍କ ପାଖରେ ଅଫିସରଙ୍କର ଅଭାବ ଅଛି, ଏଭଳି ମୁଁ ଜାଣେ, ଆପଣମାନେ ମଧ୍ୟ ଜାଣନ୍ତି। ଏଭଳି ଅଫିସରମାନେ ଅଛନ୍ତି ଯେଉଁମାନଙ୍କୁ ଏଭଳି ଗୋଟିଏ ଗୋଟିଏ ବିଭାଗ ଦିଆଯାଇଛି ଯେଉଁଠିକି ଦିନକୁ ଘଣ୍ଟାକର ମଧ୍ୟ କାମ ନାହିଁ। ତେଣୁ କହିବା ଉଚିତ ନୁହେଁ ଯେ ସରକାରଙ୍କ ପାଖରେ ଅଫିସର ନାହାନ୍ତି। ଯେତେବେଳେ ଆକ୍ଟ ପ୍ରଣୟନ କରାଯାଇଛି, ଯେତେବେଳେ କୋର୍ଟର ନିର୍ଦ୍ଦେଶ ଅଛି, ସେତେବେଳେ ଏସବୁ ପ୍ରକାରର ବାହାନା ନେବା ସରକାରଙ୍କ ପକ୍ଷରେ ଶୋଭନୀୟ ହେଉନାହିଁ। ଯେକୌଣସି ଉପାୟରେ ଏଇଟା ଯଦି ଗୋଟେ କର୍ତ୍ତବ୍ୟ ସରକାରଙ୍କର, ତାକୁ ସେମାନେ କରିବା ଉଚିତ, ସେଥିପାଇଁ ଲୋକ ବାହାର କରିବା ଉଚିତ। ମୁଁ ତ କହିବି ଯେ ସରକାର ମନ୍ଦିରର ସମସ୍ୟାଟାକୁ ଯେତେ ଗୁରୁତ୍ୱର ସହିତ ବିଚାର କରିବା କଥା, ତାହା କରୁନାହାନ୍ତି।